ଜୟ ଜଗନ୍ନାଥ, ଜୟଗୁରୁ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ହଁ ଆଜ୍ଞା, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ଏକ ବିଶେଷ ଦିନ। ସାରା ଓଡ଼ିଶାରେ ଏହି ଦିନ ପୋଢ଼ୁଆଁ ଅଷ୍ଟମୀ ପାଳନ କରାଯାଇଥାଏ। ମା ଲକ୍ଷ୍ମୀ ଏବଂ ଜଗତରନାଥ ଜଗନ୍ନାଥ ପୋଢ଼ୁଆଁ ହୁଅନ୍ତି। ସାରା ଭାରତ ବର୍ଷରେ ଏହି ଦିନ ଭୈରବ ଅଷ୍ଟମୀ ପାଳନ କରାଯାଏ। ଦେବଦେବ ମହାଦେବ ବ୍ରହ୍ମାଙ୍କର ଅହଙ୍କାରର ମୁଣ୍ଡ, ପଞ୍ଚମ ମୁଣ୍ଡକୁ ଛେଦନ କରିବା ପାଇଁ ଏକ ଭୟଙ୍କର ରୁଦ୍ର ଅବତାର ଗ୍ରହଣ କରିଥିଲେ, ଯାହାଙ୍କର ନାଁ ଥିଲା କାଳ ଭୈରବ। ଆପଣମାନେ ଶୁଣିଥିବେ କାଳ ଭୈରବ ଅଷ୍ଟକମ୍। ତ ଏଇ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀରେ କାଳ ଭୈରବଙ୍କର ଜନ୍ମ ହୋଇଥିଲା। ତେଣୁକରି ଏଇ ବର୍ଷ ନଭେମ୍ବର 12 ତାରିଖରେ କାଳ ଭୈରବ ଅଷ୍ଟମୀ ପଡ଼ୁଛି। ଏହା ଏକ ବିଶେଷ ଦିନ। ଏଦିନ ଆପଣ ଦୀପରେ ଟିକେ ସୋରିଷ ତେଲ ଦିଅନ୍ତୁ, ରାଶି ତେଲ ଦିଅନ୍ତୁ ଏବଂ କାଳ ଭୈରବ ଅଷ୍ଟକମ୍ ପାଠ କରନ୍ତୁ ଏବଂ ଓମ୍ ହ୍ରୀಂ କାଳ ଭୈରବାୟ ନମ ଏ ମନ୍ତ୍ରଟିକୁ ପାଠ କରନ୍ତୁ 108 ଥର ଏବଂ କଳା କୁକୁରକୁ ଟିକେ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଭିତରେ ଥିବା ସମସ୍ତ ଭୟ, ଯେକୌଣସି କାରଣକୁ ନେଇ ଯାହା ବି ଭୟ ଅଛି, ସେ ଦୂର ହୋଇଯିବ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିବ ଏବଂ କାଳ ଭୈରବଙ୍କର କୃପା ନିଶ୍ଚୟ ପ୍ରାପ୍ତ ହେବ। ଓମ୍ ହ୍ରୀಂ କାଳ ଭୈରବାୟ ନମଃ।